ଇଟାଲୀ ପ୍ରଧାନମନ୍ତ୍ରୀ ମେଲୋନି କଲେ ମୋଦିଙ୍କ ପ୍ରଶଂସା, କହିଲେ ମୋଦି ଇଷ୍ଟ ମୋଷ୍ଟ ଲଭେବୁଲ। ପ୍ରଶଂସା ଶୁଣି ହସି ପକାଇଲେ ପ୍ରଧାନମନ୍ତ୍ରୀ। I firmly believe that there's a lot that we can do together. I'm not sure if this will lead me to the approval rate that the Prime Minister Modi has reached. I think he's the most loved one of all around the world. But I mean, this has really proven that he has been a major leader, and congratulations for that, Prime Minister. ରାଇସିନା ଡାଇଲଗ୍ର ଅଷ୍ଟମ ସଂସ୍କରଣରେ ମୁଖ୍ୟ ଅତିଥି ଭାବେ ଭାଗ ନେବାକୁ ଆସିଥିବା ଇଟାଲୀର ପ୍ରଧାନମନ୍ତ୍ରୀ ଜିଆର୍ଜିଆ ମେଲୋନି ଗୁରୁବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଲୋଚନା କରିଛନ୍ତି। ଏହି ଅବସରରେ ମେଲୋନି ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ଯୁଗ୍ମ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଇଟାଲୀର ପ୍ରଧାନମନ୍ତ୍ରୀ ଜିଆର୍ଜିଆ ମେଲୋନି ପ୍ରଧାନମନ୍ତ୍ରୀ ମୋଦିଙ୍କ ଭୂୟସୀ ପ୍ରଶଂସା କରିଛନ୍ତି। କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ବିଶ୍ୱର ସବୁଠାରୁ ଅଧିକ ଭଲ ପାଉଥିବା ନେତା। ଏହା ପ୍ରମାଣିତ ହୋଇସାରିଛି ଯେ ମୋଦି ବିଶ୍ୱର କେତେ ବଡ଼ ନେତା, ତେଣୁ ତାଙ୍କୁ ଅଭିନନ୍ଦନ। ତାଙ୍କର ଏଭଳି କଥା ଶୁଣି ମଞ୍ଚରେ ଥିବା ପ୍ରଧାନମନ୍ତ୍ରୀ ମୋଦି ହସି ପକାଇଥିବା ଦେଖିବାକୁ ମିଳିଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ଭାରତ ଓ ଇଟାଲୀ ମଧ୍ୟରେ ଷ୍ଟାର୍ଟ ଅଫ୍ ବ୍ରିଜ୍ ସମ୍ପର୍କରେ ମଧ୍ୟ ଘୋଷଣା କରିଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଭାରତ ଓ ଇଟାଲୀ ମଧ୍ୟରେ କୂଟନୈତିକ ସମ୍ପର୍କ 75 ବର୍ଷ ହେଲା ରହିଆସିଛି, ହେଲେ ପ୍ରତିରକ୍ଷା ସମ୍ପର୍କ ନଥିଲା। ଆଜି ପ୍ରତିରକ୍ଷା ସମ୍ପର୍କର ଶୁଭାରମ୍ଭ ହେଉଛି। ଏହା ବ୍ୟତୀତ ଉଭୟ ଦେଶ ରିନ୍ୟୁଏବଲ୍ ଏନର୍ଜି, ହାଇଡ୍ରୋଜେନ୍, ଆଇଟି, ଟେଲିକମ୍, ସେମିକଣ୍ଡକ୍ଟର ଓ ସ୍ପେସ୍ କ୍ଷେତ୍ରରେ ମିଶି କାମ କରିବେ। ଅନ୍ୟପକ୍ଷରେ ଇଟାଲୀର ପ୍ରଧାନମନ୍ତ୍ରୀ ମେଲୋନି ଏହି ଅବସରରେ କହିଛନ୍ତି ଯେ ଭାରତ ଓ ଇଟାଲୀ ମଧ୍ୟରେ ସମ୍ପର୍କ ଖୁବ୍ ମଜବୁତ ରହିଛି। ଆମେ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ବଜାୟ ରଖିବାକୁ ନିରନ୍ତର କାମ କରିବୁ। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଜାଣିଛନ୍ତି ଯେ ଉଭୟ ଦେଶ ମଧ୍ୟରେ ସମ୍ପର୍କ ବଢ଼ାଇବାକୁ ସେ ଆମ ଉପରେ ବିଶ୍ୱାସ କରିପାରନ୍ତି। ଆମେ ଆଶା କରୁଛୁ ଯେ ଭାରତ ରୁଷ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧକୁ ସମାପ୍ତ କରିବାକୁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିପାରିବ। ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ରୁଷ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧକୁ ନେଇ ଭାରତ ପୂର୍ବରୁ ସ୍ପଷ୍ଟ କରିସାରିଛି ଯେ ବିବାଦ କେବଳ କଥାବାର୍ତ୍ତା ଓ କୂଟନୀତି ଜରିଆରେ ସମାଧାନ କରାଯାଇପାରିବ। ଭାରତ କୌଣସି ପ୍ରକାର ଶାନ୍ତି ପ୍ରକ୍ରିୟାରେ ଯୋଗଦାନ ଦେବାକୁ ପ୍ରସ୍ତୁତ ରହିଛି। ଆମେ ଇଣ୍ଡୋ ପାସିଫିକ୍ରେ ଇଟାଲୀର ସକ୍ରିୟ ସହଭାଗିତାକୁ ସ୍ୱାଗତ କରୁଛୁ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ଆସୋସିଏଟ୍ ସ୍ପନ୍ସର ବିମଲ କୁହ ଭାଷା କେଶରୀ।